କୋଉ ଖେଳଟା ଖେଳିବା? ଜଣେ ବ୍ୟାଟ୍ ବୟସ ତାକୁ ଚାଲ କ'ଣ ପାଇଁ ମାରିବା? ସେ ସମସ୍ତଙ୍କୁ ନେଇଗଲା। ଆମେ ଯେଉଁ ଜୀବରଟା ଅଛନ୍ତି ସମସ୍ତଙ୍କୁ ନେଇଯାଉଛି, ଆଉ ସବୁ ଘର ଭାଙ୍ଗି ଦେଉଛି, ଆଉ ସମସ୍ତଙ୍କୁ ମାରୁଛି, ଆଉ ସମସ୍ତଙ୍କୁ କାମ କରୁଛି। ଚାଲ ତାକୁ କ'ଣ କରିବା? ତାକୁ ଆମେ ବାନ୍ଧିକି ଏକାଥରେ ସତ୍ୟ ଆମ ପାଖରେ ଏତେ ଶକ୍ତି ଆସିଲା କୋଉଠୁ? ମୋର ଅଛି। କେମିତି? ମୋର ବାହାରିଛି ସିକ୍ସ ପ୍ୟାକ୍। ଚାଲ ତାକୁ ସିକ୍ସ ମାରିବା। ପ୍ୟାକ୍ ତୋର ବାହାରି ଯାଇଛି? ହଁ, ନହେଲେ ସେ ଆସିବ ଯେ ତୋ ପାଖରେ ଯଦି ବହୁତ ଶକ୍ତି ଅଛି ପୁରା ଏଇ ଘରକୁ ପୁରା ଭାଙ୍ଗିଦେବ। ଶକ୍ତି ପ୍ରଦର୍ଶନ କରିବୁ। ହୁଁ ଭୁଲିଯା ଏବେ କାହାକୁ ମାରିବା। ଏବେ ଆମେ ମସ୍ତି ନା, କରିବା। ମୁଁ ଭୁଲିବିନି। ଆମେ ଯିବା, ସେଇଠିକୁ ଆସିଛି କିଏ ତାକୁ ଆମେ ବାନ୍ଧିକି ଆଣିବା, ସେ ଭଲ ହବ। ତା ପାଇଁ ବହୁତ ଶକ୍ତି ଦରକାର। ପୋଲିସ ମାନେ ବାନ୍ଧିକି ଦଉଛନ୍ତି ବହୁତ ଶକ୍ତି କାହା ପାଖରେ? ତାଙ୍କ ପାଖରେ। ନା ନା, ଆମେ ତାକୁ ବାନ୍ଧିକି ନବା, ସେ ନହେଲେ ସମସ୍ତଙ୍କୁ ମାରି ଏଇ ଘରକୁ ପୁରା ଭାଙ୍ଗିଦବ। ଚାଲ। ହଉ ତାହେଲେ ଠିକ୍ ଅଛି, ହଉ ଚାଲ।